ଲୋକକଳାର ପେଣ୍ଠସ୍ଥଳୀ ହେଉଛି ରାଜ୍ୟର ଦକ୍ଷିଣୀ ଜିଲ୍ଲା ଗଞ୍ଜାମ। କଳାଭୂଇ ନାଁରେ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିବା ଏହି ଜିଲ୍ଲାରେ ରହିଛି ଶକ୍ତି ସ୍ୱରୂପିଣୀ ଦେବୀ ତାରାତାରିଣୀଙ୍କ ମନ୍ଦିର। ଏହି ପୀଠଟି ବୌଦ୍ଧ, ବୈଷ୍ଣବ, ତନ୍ତ୍ର ଓ ଶକ୍ତିପୀଠ ଭାବେ ଦେଶ ବିଦେଶରେ ବେଶ୍ ପ୍ରସିଦ୍ଧ ଲାଭ କରିଛି। ସପ୍ତଦଶ ଶତାବ୍ଦୀର ଆଦିଶକ୍ତି କ୍ଷେତ୍ର ମା ତାରାତାରିଣୀଙ୍କ ମନ୍ଦିର ଓଡ଼ିଶାର ପ୍ରତି ଲୋକଙ୍କ ଭାବାବେଗ ସହ ଜଡ଼ିତ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ଏହି ଶକ୍ତିପୀଠରେ ତାରା ଓ ତାରିଣୀ ରୂପରେ ଦୁଇ ଜାଆଁଳା ଭଉଣୀ ପୂଜା ପାଆନ୍ତି। ଗଞ୍ଜାମର ଆରାଧ୍ୟା ଦେବୀ ରୂପେ ପୂଜିତ ଏହି ମନ୍ଦିର ମଧ୍ୟରେ ଦେବୀଙ୍କ ସୁନ୍ଦର ମୂର୍ତ୍ତି ସହ ରହିଛି ଅନେକ ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମା, ମାଆଙ୍କ ଅନେକ ଆୟୁଧ ଏବଂ ଅଳଙ୍କାର। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ରାୟପୁର ଗାଁରେ ଥିବା ଏହି ଶକ୍ତି ସ୍ୱରୂପିଣୀ ପୀଠର ମହିମା ଅନେକ। କୁହାଯାଏ ଦେବୀ ସତୀଙ୍କ ଶରୀରର 51 ଖଣ୍ଡ ମଧ୍ୟରୁ 2 ବକ୍ଷୋଜ ଏହି ସ୍ଥାନରେ ପଡ଼ିଥିବା କିମ୍ବଦନ୍ତୀ କହେ। ତେଣୁ 2 ବକ୍ଷୋଜର ନାମକରଣ କରାଯାଇ ତାରା ଓ ତାରିଣୀ ରଖାଯାଇଥିବାର ପୌରାଣିକ କାହାଣୀରେ ସ୍ପଷ୍ଟ ଉଲ୍ଲେଖ ରହିଛି। ରତ୍ନଗିରି ପାହାଡ଼ର ପ୍ରାୟ 600 ଫୁଟ ଉପରେ ବିରାଜିତ ଦେବୀ ତାରାତାରିଣୀଙ୍କ ଦର୍ଶନ ପାଇଁ ଅତିକ୍ରମ କରିବାକୁ ପଡ଼ିଥାଏ 900ଟି ପାହାଚ। ଆପଣ ରୋପୱେରେ ମଧ୍ୟ ଯାଇ ମନ୍ଦିରରେ ପହଞ୍ଚିପାରିବେ। ପ୍ରତିଦିନ ହଜାର ହଜାର ଲୋକ ଦେବୀଙ୍କ କରୁଣା ପ୍ରାପ୍ତି ପାଇଁ ଆସିଥାନ୍ତି, ତା ସହ ବଣଭୋଜିରେ ନିଅନ୍ତି ଖୁବ୍ ସାରା ମଜା। ପ୍ରତିବର୍ଷ ଚୈତ୍ର ମାସ ମଙ୍ଗଳବାରରେ ଏଠାରେ ବିଶେଷ ପୂଜାର୍ଚ୍ଚନା କରାଯାଏ। ବ୍ରହ୍ମପୁର ସହରଠାରୁ ମାତ୍ର 28 କିଲୋମିଟର ଦୂରରେ ରହିଛି ତାରାତାରିଣୀ ମନ୍ଦିର। ଏଠାକୁ ଆପଣ ବସ୍ କିମ୍ବା କ୍ୟାବ୍ ଯୋଗେ ଯାଇପାରିବେ। ତାରାତାରିଣୀ ମନ୍ଦିର ବୁଲିସାରିବା ପରେ ଆପଣ ପୋତାଗଡ଼, ନାରାୟଣ ମନ୍ଦିର, ଜୌଗଡ଼ ଆଦି ପର୍ଯ୍ୟଟନସ୍ଥଳ ବି ବୁଲି ଯାଇପାରିବେ।